ରାଜ୍ୟରେ ଚବିଶ ଘଣ୍ଟାରେ 609 ଜଣ କରୋନାରେ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 188 ଓ କଟକରୁ 113 ସଂକ୍ରମିତ। 8 ଜୀବନ ହେଲା ମହାମାରୀ। 18 ବର୍ଷରୁ କମ୍ ବୟସ ବର୍ଗରେ 122 ଜଣ ଆକ୍ରାନ୍ତ। ଚବିଶ ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ 6 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସାରା ରାଜ୍ୟରେ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ମଦ ଦୋକାନୀକୁ ହୀରାକୁଦ। ଆଇଆଇସିଙ୍କ ଅନୁକମ୍ପା। ଦୋକାନକୁ ବିରୋଧ କରୁଥିବା ଲୋକଙ୍କ ନାଁରେ ଏତଲା ଦେବାକୁ ଅନୁରୋଧ କରୁଥିବାର ଭିଡ଼ିଓ ଭାଇରାଲ। ସେପଟେ ଝାଙ୍କରପଡ଼ାରେ ମଦ ଦୋକାନକୁ ନେଇ ଚାଲିଛି ଗଣଧାରଣା। ପୁଣି ବଦ୍ରୀଙ୍କ ପୁଅ ଟୁଟୁ ପାତ୍ରଙ୍କ ଗୁଣ୍ଡାରାଜ। ଖବର ସଂଗ୍ରହ କରୁଥିବା ବେଳେ ସାମ୍ବାଦିକଙ୍କୁ ମାଡ଼। ପୂର୍ବରୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରିଥିବା ନେଇ ଆସିଥିଲା ଅଭିଯୋଗ। ବାପପୁଅଙ୍କ ଚାପରେ ପୁଲିସ ଆକ୍ସନ ନେଉନଥିବା ଅଭିଯୋଗ। ବିଧାନସଭା ମୌସୁମୀ ଅଧିବେଶନର ଆଜି ପଞ୍ଚମ ଦିନ। ଚାରିଦିନ ପରେ ସ୍ୱାଭାବିକ ହୋଇପାରେ ଗୃହ କାର୍ଯ୍ୟ। ରହିଛି 7 ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ମୋଦି। ଆଜି ହିମାଚଳବାସୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ପ୍ରଥମ ଡୋଜ୍ ଟିକାକରଣର ସଫଳତା ନେଇ ସ୍ୱାସ୍ଥ୍ୟକର୍ମୀ ଓ ଜନସାଧାରଣଙ୍କ ସହ କରିବେ ମତ ବିନିମୟ। ଭର୍ଚୁଆଲ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ। 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ପ୍ରଥମ ଓଡ଼ିଶା ଗସ୍ତ। ପ୍ରଥମେ ଲିଙ୍ଗରାଜ ଓ ପରେ ଯିବେ ଶ୍ରୀମନ୍ଦିର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କରାଯିବ ସ୍ୱାଗତ। ଏବଂ ଜାତୀୟ ଗଣମାଧ୍ୟମର ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଚାଷୀଙ୍କ ସମସ୍ୟା ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଘଉଡ଼ାଇଲେ କୃଷକ ନେତା ରାକେଶ ଟିକାୟତଙ୍କ ଲୋକେ। ମହିଳା ସାମ୍ବାଦିକଙ୍କ ପ୍ରତି ଏଭଳି ବ୍ୟବହାରକୁ ନେଇ ଉଠିଲା ପ୍ରଶ୍ନ।